ହ୍ୟାଲୋ ଗାଇସ୍, ଗୋଟେ ଓଡ଼ିଆ ଫିଲ୍ମ, ନୂଆ ଫିଲ୍ମ ଆଇଛି ଅନନ୍ତା, ଯେଉଁଟାର ଫାଷ୍ଟ ନାଁ ଥିଲା ରାଣ୍ଡିପୁଅ ଅନନ୍ତା। କେଜାଣି ତା ନାଁଟାକୁ କାହିଁ ଚେଞ୍ଜ କରିଦେଲେ, ଗୋଟେ କ'ଣ କଣ୍ଟ୍ରୋଭର୍ସି ହେଇଥିଲା। ଚାଲ ତାର ଟ୍ରେଲରଟା ଆଜି ଦେଖିବା କେମିତି ହେଇଛି। ଆରମ୍ଭ କରିବା। ପୁଅଟେ ତ ଜନ୍ମ କରିଛି, ଆଉ ସିଏ ତାଡ଼କାକୁ ଏ ମା ପୁଅ ଅର୍ଘାସୁର। ଦେଖ ଦେଖ, କେମିତି ଅସୁରଙ୍କ ଭଳିଆ ଖାଉଛି, ଦେଖ ଦେଖ। ବ୍ୟାସକବି ଫକୀରମୋହନ ସେନାପତିଙ୍କ। ଆଚ୍ଛା। କେମିତି ଅସୁରଙ୍କ ଭଳିଆ ଖାଉଛି। ଭାରି ବାଡ଼ିରେ କିଛି ରଖିଲାନି ପାଟୁଳାଟା। ଯାହା କୁହ, ମୁଭି ଯାହା ହେଇଥିବ ନ ହେଇଥିବ, ସବ୍ୟସାଚୀଙ୍କ ଲୁକ୍ଟା ମାନିବାକୁ ପଡ଼ିବ ଭାଇ। ପେଟ ଏତେ ବଡ଼ କରିକି ଓ ସବୁ ଚରିଗଲା। ବୋଉଲୋ, ଭୋକ। ହେ ଭଗବାନ, ୟାକୁ ଟିକେ ବୁଦ୍ଧି ଦିଅ। ଏ ଜପଣିଖିଆ ହେଲେ ମରନ୍ତା। ତୋ ପୁଅ ସୁନା ମୁଣ୍ଡା, ମୋ ପୁଅ ଭାତ ଗୁଣ୍ଡା। ଚିହ୍ନିଛୁ ମୋ ପୁଅକୁ? ମୁଁ ସାହାବ କରିକି ଛାଡ଼ିବି। ହଁ, ଯେତେବେଳେ ଲେଖିଲାଣି, ଇଏ ସାହେବ ହବାକୁ କେତେ ବାଟ। ମୋ ଚାଟଶାଳୀଟାକୁ ଧ୍ୱଂସ କରିଦେଲା। ଆଜି ତାର ବେଳା ଖରାପ ପଡିଲା ବୋଲି ଜାଣ। ମଶାଣି ନବାକୁ କେହି ରାଜି ହଉନାହାନ୍ତି, ହଇଜାରେ ମଲା ନା। ଏ ଗାଁରେ କଣ କିଏ ସାହସୀ ନାହାନ୍ତି? ଆଉ ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ରେ। କେହି ନାହାନ୍ତି କଣ କହୁଛ? ମୁଁ ଅଛି ପରା। ମଣିଷ ଚିହ୍ନିବାରେ କେବେ ବି ଭୁଲ କରେନି ଗେଲି। ମତେ କେବେ ଚୋରି କରିବୁ? ତତେ କାହିଁ ଚୋରି କରିବି? ତତେ ମୁଁ ଖାଇବି ନା କଣ? ଆଜି ପାଚିଲା ଆମ୍ବ ଖାଇବା। ଆରେ, ମତେ କମ ହିନସ୍ତା କରିଛି କି? ଅନନ୍ତର ଅଦୌତି ଦିନକୁ ଦିନ ବଢିବାରେ ଲାଗିଛି। ଆରେ ହଉଛି। ଆକ୍ଚୁଆଲି ସବ୍ୟସାଚୀ ଓରିଜିନାଲରେ ୱିଦାଉଟ୍ ଏନି ପ୍ରସ୍ଥେଟିକ୍ ୟୁଜ୍ କରିକି ଓରିଜିନାଲରେ ଏମିତି ଏଇଟା ବଡ଼ ପେଟ ବନେଇଛନ୍ତି, ମାନିବାକୁ ପଡ଼ିବ ଭାଇ। ପେଟ ବନେଇକି ତାପରେ କମେଇବା ଯେଉଁ କଷ୍ଟ, ଓ ଭାଇ। ଏ ଦିଟାଙ୍କୁ ଆମ ଗାଁରୁ ତଡ଼ି ଦବା, ତଡ଼ି ଦେବା ଦରକାର। କାଳ ମାଡ଼ି ଆସିବ। ଅନନ୍ତାର ଏତେ ସହଜରେ କିଛି ହବନି। ଯେତେବେଳେ ହବ, ମେଘ ଫଟେଇକିରି ହବ, ନଈ ଚିରିକିରି ହବ। ହଁ। ଓକେ, ତ ଟ୍ରେଲରରୁ ତ ବେଶୀ କିଛି ଜଣାପଡ଼ୁନି, କେବଳ ସବ୍ୟସାଚୀଙ୍କ କ୍ୟାରେକ୍ଟରଟା କେମିତିକା, ଗୋଟେ ଛୁଆଳିଆ ବୁଦ୍ଧି ଯାହାର, ସେଇଭଳିଆ କ୍ୟାରେକ୍ଟର ମୋତେ ଲାଗୁଛି। ଆଉ ଓରିଜିନାଲ୍ ସୋର୍ସ ମ୍ୟାଟେରିଆଲ୍ ଯିଏ ପଢ଼ିଥିବେ, ସେମାନେ କହିପାରିବେ କ'ଣ ଷ୍ଟୋରି, କ'ଣ ଇଏ ଥିବ। ବାକି କାଷ୍ଟ ସବୁ ତ ଭଲ ହିଁ ଲାଗୁଛି, ସମସ୍ତଙ୍କ ଆକ୍ଟିଂ ଠିକ୍ ହିଁ ଲାଗୁଛି। ତ ବର୍ତ୍ତମାନ ଦେଖିବା ମୁଭି କେମିତି ହେଇଛି। ଟ୍ରେଲର ତ ଠିକ୍ ହିଁ ଥିଲା, ଟ୍ରେଲର ଠିକ୍ ହିଁ ଥିଲା। ଆଉ ଦେଖିବା ମୁଭି କେମିତି ହେଇଛି। ଟ୍ରେଲର କେତେ ଭ୍ୟୁ? ଆରେ ଭାଇ, 21 ଟ୍ରେଣ୍ଡିଂ, ଟ୍ରେଣ୍ଡିଂରେ ଅଛି। ଓହୋ, ଓଡ଼ିଆ ଟ୍ରେଲର ବି ଟ୍ରେଣ୍ଡିଂରେ ପଡ଼ିଲାଣି। 20 ନମ୍ବର ଟ୍ରେଣ୍ଡିଂରେ ଅଛି ମୁଁ ଯେତେବେଳେ ଦେଖୁଛି ୟୁଟ୍ୟୁବରେ। ଭାଇ ବଢ଼ିଆ, ବହୁତ ଭଲ କଥା। ହେଲେ ଭ୍ୟୁ ଏତେ କମ୍ କ'ଣ ପାଇଁ? 2 ଲକ୍ଷ ଜମାର ଭ୍ୟୁ। ଆଚ୍ଛା, ଠିକ୍ ଅଛି। ତ ଭିଡ଼ିଓ ଏତିକିରେ ରଖିବା, ଆଉ ଫିଲ୍ମ ଆସିଲେ ଦେଖିକି ତା ବିଚାର ଦେବା କେମିତି କ'ଣ ହେଇଛି। ଆଉ, ବହୁତ ଡେଡିକେଟେଡ଼ ହେଇ କାମ କରୁଛନ୍ତି ସବ୍ୟସାଚୀ, ଏଥିରେ ଜଣାପଡ଼ୁଛି। ଏତେ ବଡ଼ ଟ୍ରାନ୍ସଫର୍ମେସନ୍ କରିକି ପୁଣି ସେପ୍କୁ ଆସିବା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ। ଦେଖାଯାଉ କେମିତି ହେଇଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଫାଇକ୍ କରିଦେବେ। ବାକି ମୁଁ ରହିଲି, ବାଏ।